ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିମାଳା, ମାତାଙ୍କୁ ମାଗିଲେ ସେ ବର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପେଡ଼ି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ। ଆଜି ହେଉଛି ଭାଦ୍ରବ ମାସ ରବିବାର, ଯେଉଁଥିରେ କି ଆମର ଖୁଦୁରୁକୁଣୀ ପୂଜା କରାହୁଏ। ସବୁ ରବିବାରରେ ଭାଇମାନଙ୍କ ପାଇଁ ଏଇ ପୂଜାଟି କରାହୁଏ। ରାକ୍ଷୀ ପୂର୍ଣ୍ଣିମାଠୁ ନେକ୍ସଟ ପୂର୍ଣ୍ଣିମା ତକ ଆମର ଭାଦ୍ରବ ମାସ କାଉଣ୍ଟ କରାହୁଏ। ଖୁଦୁରୁକୁଣୀ ପୂଜାରେ ମା ମଙ୍ଗଳାଙ୍କୁ ମାନସିକ କରି ପୂଜା କରାହୁଏ। ନିଜ ଭାଇମାନଙ୍କ ପାଇଁ ଭଉଣୀମାନେ ପୂଜା କରନ୍ତି। ସେଥିଲାଗି ସକାଳୁ ସକାଳୁ ଉଠି, ମୁଣ୍ଡ ଧୋଇ, ଗାଧେଇ, ସବୁ ପୂଜା ସାମଗ୍ରୀ ରେଡ଼ି କରି ମୁଁ ଆସିଗଲି ସକାଳର ପୂଜା କରିବା ପାଇଁ। ସକାଳରେ ଆମର ଏଠି ମାଟିରେ ୟା ବାଲିରେ ବାଲୁଙ୍ଗା ତିଆରି କରି ସେଠି ପୂଜା କରାହୁଏ। ମୋଷ୍ଟଲି ଏଇଟା ଗଡ଼ିଆ କୂଳରେ କରାହୁଏ। ମୁଁ ବହୁତ ଇଗରଲି ଏ ପୂଜାକୁ ୱେଟ୍ କରିଥାଏ, କେବେ ପୂଜା ଆସିବ ଆଉ ପଡ଼ୋଶୀରେ ସବୁ ଝିଅମାନେ ଆମେ ଏକାଠି ଏ ପୂଜା କରିବୁ। ବହୁତ ଗପସପ ହୁଏ, ବହୁତ ମଜା ଲାଗେ। ସକାଳ ପୂଜା ପରେ ଏବେ ସନ୍ଧ୍ୟା ପୂଜା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଦେଖୁଥିବେ, ଏଇଠି ମୁଁ ସାରୁ ପତ୍ରରେ କ'ଣ ଗୋଟେ ବନଉଛି। ଆପଣ ଭାବୁଥିବେ ଏଇଟା କ'ଣ? ଏହାକୁ ଆମେ ମାଳଚୂଳ କହୁ। ଏହାକୁ ଆମେ ମା ମଙ୍ଗଳାଙ୍କ ପ୍ରତୀକ ହିସାବରେ ରଖିକି ପୂଜା କରୁ ମୂର୍ତ୍ତି। 6 hours later. ଏଇଠି ସବୁ ପ୍ରକାର ପୂଜା ସାମଗ୍ରୀ ଯୋଗାଡ଼ କରି, ଭୋଗ ଆଣି ସାଙ୍ଗରେ ଆସିଗଲୁ ପୂଜା କରିବା ପାଇଁ। ତାପରେ ଠାକୁରଙ୍କୁ ଆସ୍ଥାନରେ ବସେଇ, ଫୁଲ, ଚନ୍ଦନ, ସିନ୍ଦୁର ଦେଇ, ଓଢ଼ଣୀ ଦେଇ ସୁନ୍ଦର ଭାବେ ସଜେଇଲା ପରେ ପୂଜା ଆରମ୍ଭ କରିବୁ। ଏଠି ଯାହା ବାଡ଼ିରେ ଯେତେ ପ୍ରକାର ଫୁଲ ଥିଲା, ସବୁ ପ୍ରକାର ଫୁଲ ଆମେ ଠାକୁରଙ୍କ ପାଇଁ ଆଜି ତୋଳିକି ସକାଳୁ ରଖିଥିଲୁ। ଏହି ପୂଜାଟି 5 ପାଳି କରାହୁଏ। ଝିଅମାନେ ମାସ ସାରା ଆମିଷ ନ ଖାଇ ଏ ପୂଜା ବିଧିକୁ ମାନନ୍ତି। ଯେଉଁମାନଙ୍କ ଘରେ ଏହି ଖୁଦୁରୁକୁଣୀ ପୂଜା ହୁଏ ମା ମଙ୍ଗଳାଙ୍କୁ ମାନସିକ କରି, ତାଙ୍କୁ ଜଣାଥିବ ତପୋଇ କିଏ ଆଉ ତା ସହିତ ଏ ପୂଜାର କନେକ୍ସନ୍ କ'ଣ। ଯଦି ଜଣା ନାହିଁ ଆଉ ଜାଣିବାକୁ ଇଣ୍ଟରେଷ୍ଟେଡ଼ କେହି ଅଛନ୍ତି, ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ, ତାକି ମୁଁ ୟା ଉପରେ ଡିଟେଲ୍ସରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବି। ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। କେଉଁ ବି ପୂଜାର ଆରମ୍ଭରେ ପ୍ରଥମେ କଳସକୁ କ'ଣ ପାଇଁ ପୂଜା କରାହୁଏ ଆଉ କଳସ କେଉଁ ଭଗବାନଙ୍କର ପ୍ରତୀକ ଭାବେ ବସା ହୁଏ, ତାହା ଯଦି କେହି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆପଣ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କ ଘରେ ମଧ୍ୟ ଏହି ଖୁଦୁରୁକୁଣୀ ପୂଜା କରାହୁଏ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିମାଳା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୋଇ ମୋର ଦେବା ହୋଇଲେ। ସବୁ ସାଜସଜ୍ଜା ପରେ ଦୀପ ଧୂପ ଲଗେଇ ପ୍ରଥମେ କଳସକୁ ବନ୍ଦେଇ, ତାପରେ ମା ମଙ୍ଗଳାକୁ ମନାସି ଏଠି ବନ୍ଦେଇ ପୂଜା ଆରମ୍ଭ କଲୁ। ମା ମଙ୍ଗଳାଙ୍କର ମହିମା ଗାଇଲୁ, ଯେଉଁଥିରେ ତପୋଇ କିଏ, ମା ମଙ୍ଗଳା ତାକୁ କେମିତି ସାହାଯ୍ୟ କଲେ, ସାତ ଭାଇରେ ସେ ଗୋଟେ ଭଉଣୀ ଥିଲା, ତାର ସାତଟି ଭାଉଜ ଥିଲେ, ଭାଉଜମାନେ କେମିତି ତାକୁ ହଇରାଣ କଲେ। ଯେତେବେଳେ ଭାଇମାନେ ବାଣିଜ୍ୟ ବେପାର ପାଇଁ ଦୂର ଦେଶ ଯାତ୍ରା କରିଥିଲେ, ଭାଉଜମାନେ ଛେଳି ଚରାଇବାକୁ ପଠଉଥିଲେ, ସମୟରେ ଖାଇବାକୁ ଦେଉନଥିଲେ, ଯତ୍ନ ନେଉନଥିଲେ, ବହୁତ ହଇରାଣ କରୁଥିଲେ। କେମିତି ତପୋଇ ମା ମଙ୍ଗଳାଙ୍କୁ ପୂଜା କରି ହଜିଲା ଛେଳିକୁ ପାଇଲା, 10 ବର୍ଷ ହେଲା ଯେଉଁ ଭାଇ ବାଣିଜ୍ୟ ବେପାରରେ ଯାଇଥିଲେ ତାଙ୍କୁ ପାଇଲା, ତାପରେ ତାର ବାହାଘର କାହା ସାଙ୍ଗରେ ହେଲା, କେମିତି ହେଲା, ସେସବୁ ବି ମହିମାରେ ଲେଖା ଅଛି। ପୂଜା ଶେଷରେ ଅରଖ ଧରିଲୁ। ତାପରେ ସମସ୍ତଙ୍କ ଘରୁ ଯେଉଁ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଆସିଲା, ଫଳମୂଳ ଅନ୍ୟାନ୍ୟ ଆସିଲା, ତାକୁ ଭଗବାନଙ୍କ ପାଖରେ ଭୋଗ ଲାଗି କଲୁ ସମସ୍ତେ ମିଶି। ପୂଜା ମଝିରେ ବହୁତ ସାରା କଥାବାର୍ତ୍ତା ବି ହେଉଥିଲା, ବହୁତ ମଜାମସ୍ତି ବି ହେଉଥିଲା। Please do like, comment, share and subscribe to my channel. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।